ଏଇଟା ହେଉଛି ବୋଇତ, ଏଇଟା ବୋଇତ, ଏଇଟା ତାଙ୍କର ହାତ। ଇଏ ମଝିଟା କ'ଣ କିରେ ଭାଇରେ? ଏଠି ରିଲ୍ସ କରିବାକୁ ବୋବାଲିଆ ଜାଗା। ଆସିକି ରିଲ୍ସ ଥରେ କରିକି ଆଉ ଯାଆନ୍ତୁ ଆଉ ଦେଖନ୍ତୁ। ହେଲେ ଆମ କାଳିଆ ଭାଇ ବାଳିଆ ମାଛ ଭଳି ଚଲାଉଛନ୍ତି। ଭାଇରେ, ଚାଲୁ ଆମେ ଅବିକା ଅଢ଼େଇ ଅକ୍ଷର। ସେ ଜାଗାରେ କୁହାଯାଉଛି କି ବହୁ ସୁନା ରୂପା ଅଳଙ୍କାର ଆଉ ଅର୍ଜୁନଙ୍କ ତୀର ଏବେ ବି ଅଛି। କହିବାକୁ ପାଉଛି କି ଏଠି ଗୋଟେ ଲେଖା ଅଛି, ଲେଖାକୁ ଯିଏ ପଢ଼ିଦେବ ସବୁ ସୁନା ରୂପା ଅଳଙ୍କାର ମିଳିଯିବ। ଏବେ ବି ଅର୍ଜୁନଙ୍କର ତୀର ବି ଅଛି, ଆପଣଙ୍କୁ ଦେଖେଇବୁ। ବହୁତ ପ୍ରକାର ଜିନିଷ ଅଛି, ଆମ ସାଙ୍ଗରେ ରୁହନ୍ତୁ। ଯାଉ ଯାଉ ପହଞ୍ଚିଗଲୁ ମୁଣ୍ଡଳି ବ୍ରିଜ୍ ପାଖରେ। ସୁନ୍ଦର ନଜାରା। ତ ଏଇଠି ଜଣେ ସାମ୍ବାଦିକ ଭାଇ ତ ହାତୀ ଦୁର୍ଘଟଣାରେ ମରିଯାଇଥିଲେ, ଏଇଠି ବୁଡ଼ି ଯାଇଥିଲେ, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ମୁଣ୍ଡଳି। ଏଇ ଜାଗାରେ କିଛି କିନ୍ନର ଭଉଣୀ ପଇସା ମାଗୁଥିଲେ, ତ ଆମେ କହିଲୁ ଆଇଲେ ଦବୁ ବୋଲି। ପୁଣି ଆଗକୁ ମାଡ଼ି ଚାଲିଲୁ। ଏଇଠି ଜଣେ ମଉସାକୁ ଆମେ ପଚାରିଲୁ, ଯୋଉ ଅଢ଼େଇ ଅକ୍ଷରକୁ ବାଟଟା କୋଉଠି? ପାଖ କୋଉ ପଟ? ପାଣି ଫାଣି କାଳେ ହେଇଥିବ, ଏପଟେ ବାଟ ବଟା ଥିଲା। ଏଇ ବାଟେ ଯାଇକି ଏଇ କରରେ ଗଡ଼ି ଗଡ଼ି ଯିବ। ପୋଲିଆ ତଳେ? ଏଇ ବାଟେ ବୁଲିକି ଆଇଥାନ୍ତେ, ସେ ଉଠାଣିରେ କରରେ ଆଜି ଏଇ କରେ ଗଡ଼ିଥାନ୍ତେ। ଏଇ ବାଟେ ଟ୍ରାକ୍ଟର ଗୁଡ଼ାଟା ଯାଏ ପୁରା। ଆଉ ଏପଟେ କୋଉ ପଟେ ଅଛି? ହାଁ? ଏପଟେ? ଏପଟେ ଏମିତି ସିଧା ଯା, ଏ ସିଧା ଉଠିଯିବ, ସେ ବ୍ରିଜ ତଳେ ଯିବ। ବ୍ରିଜ ତଳେ? ହଉ ଚାଲ। ମଉସାଙ୍କ ଡାଇରେକ୍ସନରେ ପୁଣି ଆଗକୁ ମାଡ଼ି ଚାଲିଲୁ। ଆଗରେ ଏଇ ତିନି ଜଣ ଭାଇ ଆମକୁ ଉଣ୍ଡିକି ରହିଲେ। କ'ଣ ପାଇଁ ଉଣ୍ଡିଲେ ଆମେ ତ କହିପାରିବୁନି। ପୁଣି ଏ ବ୍ରିଜ ଦେଖିଦେଲୁ, ବ୍ରିଜ ତଳେ ତଳେ ଚାଲିଲୁ। ଯାଉ ଯାଉ ଇଏ ଏକ ସୁନ୍ଦର ଜାଗା। ଇଏ ହେଉଛି ନରାଜ, ନରାଜ ତଳ, ନରାଜ ତଳେ ଦେଇକି ଯିବାକୁ ପଡ଼ିବ ଏଇ ଜାଗାଟାକୁ। ତ ଆଗକୁ ଭାଇ ବିଶ୍ୱାସ କରିବେନି, ଏତେ କାଦୁଅ, ଏତେ କାଦୁଅ, ଭାରି କଷ୍ଟରେ ଆମେ ଦେଖିପାରୁଥିବେ। ଟିକେ ଖରାପ ରୋଡ଼ ଅଛି। ହେଲେ ଆମ କାଳିଆ ଭାଇ ବାଳିଆ ମାଛ ଭଳି ଚଲାଉଛନ୍ତି। ଭାଇରେ, ଦେଖିପାରୁଥିବ କେତେ କଦର୍ଯ୍ୟ ରୋଡ଼। ତମେ ଦୟାକରି ବର୍ଷା ଦିନେ କେବେ ବି ଆସିବେନି। ଯଦି ଯଦି ଆସିବେ, ଖରା ଦିନେ ନହେଲେ ଶୀତ ଦିନେ। ଗାଡ଼ି ବି କାହିଁ ନବ ଯେ, ଗାଡ଼ି ଏଠି ରଖିଦଉନା। ଏ ଯୋଉ ଅର୍ଜୁନଙ୍କ ତୀରଟା କୋଉଠି ଅଛି ଏଇଠି? ଅର୍ଜୁନ ତୀର ଏଠି ନାହିଁ, ଯାଇ ବଙ୍ଗଳା, ଡାକ ବଙ୍ଗଳା। ଡାକ ବଙ୍ଗଳା କେତେ ବାଟ ଏଠୁ? ଡାକ ବଙ୍ଗଳା ଦେଖା ଯାଉଛି ବା, ଯେ ମହାନଦୀ କରଟା ଯୋଉ ବଙ୍ଗଳା, ହଁ, କୋଠାଟା। ଏଇଠି? ଏ ଯୋଉ ଭଙ୍ଗା ଘରଟା ଅଛି। ହଁ, ସେ ଜବା ଉଞ୍ଚା ଘରଟା, ଦୋ ମାଇଲା ଘର। ଏକ ମାଇଲା ଦେଲା ହିନ୍ଦୁସ୍ତାନୀ, ଆଜି ଆଉ ଗୋଟେ ମାଇଲା ବଢେଇ ଦେଇଛି। ହଉ, ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେ କି ଏ ପଞ୍ଚୁ ପାଣ୍ଡବ ଏଇଠି ଆସିକି ତପସ୍ୟା କରିଥିଲେ ଆଉ ବାବା ଭୋଳାନାଥଙ୍କୁ ଏଇଠି ସିଏ ସ୍ଥାପନ କରିକି ଯାଇଥିଲେ। ଇଏ ହେଉଛି ସେଇ ଜାଗା, ପୁରା ଶାନ୍ତିର ବାତାବରଣ। ଆଉ ଏଇଠି ବହୁତ ବହୁତ ଜୋରେ ଥଣ୍ଡା ଲାଗୁଥାଏ। ଆଉ କ'ଣ କହିବି, ଏ ଜାଗା ବହୁତ ସୁନ୍ଦର ଜାଗା। ଆଉ ଆମର ତଳେ ଅଛି ସେଇ ଅଢ଼େଇ ଅକ୍ଷର, ତ ଆପଣ ସେଇ ଜାଗାକୁ ବି ଆପଣଙ୍କୁ ନେଇକି ଯିବି। ଅବିକା ଆମେ ଚାଲିଲୁ ଅଢ଼େଇ ଅକ୍ଷରରେ ଯେଉଁ ଚିତ୍ର ବି ହେଇଛି, ସେ ଚିତ୍ର କ'ଣ ଦେଖିବାକୁ। ଆଉ ଏଇପଟ ସାଇଡ୍ ହେଉଛି ଅଢ଼େଇ ଅକ୍ଷର। ସେ ମାଉସୀ କହିଲେ ଏପଟ ପୁରା ଲାଷ୍ଟରେ ପଡ଼ିବ ସେ ପଥର। ଆସ। ଯାଉଛି, ଆସନ୍ତୁ ପିଲା, ଆସନ୍ତୁ। ଏଠି ଏମିତି କ'ଣ ଗୋଟେ ଲେଖା ହେଇଛି। ଯେତେ ରାଜା ପୁଅ ଯିଏ ସବୁ ଆସୁଛନ୍ତି, କେହି ପଢ଼ି ପାରୁନାହାନ୍ତି। ଯିଏ ଏଇଟା ପଢ଼ିଦେବ ତାକୁ ସୁନାର ସବୁ ଜିନିଷ ମିଳିବ। ତ ଦେଖିବା ଏଇଟା କ'ଣ। ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁ ସେଇ ପଥର ପାଖରେ। ଦେଖନ୍ତୁ, ଏଇ ପଥରରେ ତ ଗୋଟେ ଚିତ୍ର ହେଇଛି। ଏଇଟା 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 ହେଉଛି ବୋଇତ, ଏଇଟା ବୋଇତ, ଏଇଟା ତାଙ୍କର ହାତ। ଇଏ ମଝିଟା କ'ଣ କିରେ? ସେ ଗୋଟେ ଛୋଟ ଛୁଆଟାକୁ ଧରିଛନ୍ତି ନା କଣ ଏପଟେ? ଦେଖିପାରୁଥିବେ? ଉପରେ କଣ ଟେକି ଧରିଛନ୍ତି ବୋଧେ। ଏଇଟା ଗୋଟେ ଚିତ୍ର ଏଇଠି ହେଇଛି। ମାନେ ଏଇଟା ପୂର୍ବ ପୁରୁଷ ମାନେ କୋଉ କାଳରୁ ଏଇ ପଥର ମାନେ ହେଇକି ଅଛି। ମାନେ ଏଇ ଚିତ୍ର ବି ଦେଖନ୍ତୁ, ପୂର୍ବ କାଳରୁ, ମାନେ ଏବେକାର ପଥର ଇଏ ନୁହଁ। ତ ଆଗକୁ ବି ଲେଖାଟା ବି ମୁଁ ଆପଣଙ୍କୁ ଦେଖେଇବି। କାହିଁକି ଏଇ ଆସିବାକୁ ପଡୁଛି? ଥରେ ପୁଣି ଡେଇଁକି ଆସିବାକୁ ପଡିଲା ଏ ଦେଖ, ସେ ଗୋଟେ ପଣ୍ଡା ଗେଟ୍। ଚଢି- ଆମେ ସେ ଗୋଟେ ଅବିକା ପଣ୍ଡା ଯାଉଛୁ ଚଢି ପାରୁନି। ଅର୍ଜୁନଙ୍କର ସେ ଗୋଟେ ତୀର ପଣ୍ଡା ବି ଆଉ ଲେଖା କ'ଣ ସେ ଲେଖା ହେଇଛି ସେ ଲେଖା ପାଖକୁ। ତ ଆଗକୁ ଆମେ ମାଡ଼ି ଚାଲିଲୁ। ଆଗରେ ଆମର ଜଣେ ଭାଇ ଆସିଛନ୍ତି ଭୁବନେଶ୍ୱରରୁ, ଏଇ ଖାଲି ଜିନିଷଟା ଦେଖିବେ ବୋଲି। ତ ସେ ଗାଡ଼ି ଆଣିନାହାନ୍ତି କି କିଛି ନାହିଁ, ବସ୍ରେ ମାଡ଼ି ଆସିଛନ୍ତି। ତ ଆମ ସାଙ୍ଗରେ ମିଶିଗଲେ, ଆମେ ତାଙ୍କୁ ବି ମିଶେଇ ଦେଲୁ। ଅବିକା ଆମେ ଆଗକୁ ମାଡ଼ି ଚାଲିଛୁ, ସେ ଜାଗାକୁ ଖୋଜୁଛୁ। ବାଟରେ ଯାଉ ଯାଉ ଗୋଟେ ଡାକ ବଙ୍ଗଳା ପଡ଼ିଲା। ଏଠି ଯିଏ ଟୁରିଷ୍ଟ ଆସନ୍ତି ତ ଏଇ ଜାଗାରେ ରୁହନ୍ତି। ତ ଆମେ ନଦୀ ସାଇଡ଼ରେ ପହଞ୍ଚିଲୁ। ଅବିକା ଜଷ୍ଟ ଆଗକୁ ଗଲା ପରେ ମହାନଦୀ ପଡ଼ିବ, ତା ବାଁ କଟିଗଲା ପରେ ଅର୍ଜୁନଙ୍କ ତୀର ପ୍ଲସ୍ ଆମର ପଡ଼ିବ ଅଢ଼େଇ ଅକ୍ଷରର ନାଁ। ତ ଆମେ ଆମେ ଖୋଜୁ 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 ମିଳିଗଲା ଆମକୁ ସେ ଜାଗା। ତ ଆମେ ମିହିରି ଆଗରେ ଯାଉଛି, ମୁଁ କହିଲି ଭାଇ ଟିକେ କ୍ୟାମେରା ଥାଉ କହିକି ମୁଁ ଆଗକୁ ପଳେଇଲି। ଅବିକା ସେ ଜାଗାକୁ ଆମେ ଦେଖିଦେଲୁ। ଅବିକା ଚାଲିଲୁ। ଭାଇ କହୁଥିଲେ ନାଇଁ ତଳକୁ, ମୁଁ କହିଲି ନାଇଁ ଭାଇ ଏଇ ବାଁକୁ ଚାଲ। ବାଁକୁ ଗଲା ବସିକି ବି ଆମର ଭାଇ କେତେ ଜଣ ଏଇଠି ପାଖରେ ବସିଥିଲେ। ତ ସେ ଜାଗାକୁ ଆମେ ଦେଖିଲୁ ଆଉ ଚାଲ। ଦେଖିବା ତ ଭାଇ ହସିକି ପଳେଇ ଆସିଲେ। ମୁଁ ଆଗକୁ ମାଡ଼ି ଚାଲିଲି। ତ ଯାଉ ଯାଉ ଦେଖିପାରୁଥିବେ ଇଏ ହେଉଛି ସେଇ ତୀର ଦେଖିପାରୁଥିବେ ଏଇଟା ଯାହାକୁ ହେଉଛି କୁହାଯାଏ ସେଇ ଜାଗା, ଅର୍ଜୁନ ଏଠି ଅର୍ଜୁନଙ୍କ ଜଣଙ୍କୁ ତୀର ବଧ ଏଇ କରିଥିଲେ ଜାଗାରେ ଅଛି। ଆଉ ଅର୍ଜୁନଙ୍କ ତୀର ରହୁଛି ଏଇଟା। ମାରିଥିଲେ। ଏଇଠି ଅଛି। ଆଉ ଇଏ ହେଉଛି ସେଇ ଲେଖା, କୌଣସି ଲେଖା ଯିଏକି ଯେମିତି ଅଢ଼େଇ କେହି ଅକ୍ଷର ଯାହାକୁ ପଢ଼ିପାରୁନାହାନ୍ତି। କୁହାଯାଏ। ଆଜି ପର୍ଯ୍ୟନ୍ତ ଯେତେ ରଜାକୁ ଏମିତି ଆସିଛନ୍ତି ଏଇ ରହିଛି ଜାଗାକୁ କିଛି ଫେଲ୍ ଲୋକେସନ ମାରିକି ନା। ଯାଇଛନ୍ତି, କେହି ବି ଏଇଟାକୁ ପଢ଼ି ପାରିନାହାନ୍ତି। ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ହେଉଛି ସେଇ ଲୋକେସନ୍। ଏଇଟା ହେଉଛି ଆମର ଲୋକେସନଟା ହେଉଛି କଟକ ନରାଜ ସିଦ୍ଧେଶ୍ୱର ମନ୍ଦିର ଆମେ ଅବିକା ପାଖର ଯିବାକୁ ଲୋକେସନ୍। ବାହାରିଲୁ, ଟାଇମ୍ ହେଇଗଲା ଆଉ ବି। ଏଇଟା କିଛି ଥିଲା ର ନଜାରା। ତ ଆମେ ଏଇଠି ବ୍ଲଗ୍ଟା ଶେଷ କରୁଛୁ, କାହିଁକିନା ଆମର ପିଲା ରିଲ୍ସ ମାରୁଛନ୍ତି। ରିଲ୍ସ ମାରିକି ଆମେ ଅବିକା ଘରକୁ ବାହାରିଲୁ ଯିବା ବୋଲି। ତ ନଦୀ କୂଳର କିଛି ଏଇଭଳି ନଜାରା ଥିଲା।